ପୋଲିସ ଷ୍ଟେସନ 2-3 ମିନିଟ୍ ରାସ୍ତା। ଏବଂ ଯେଉଁ ବ୍ୟକ୍ତି ବିଶେଷ ଚୋରା ମଦ ବି ବିକୁଛନ୍ତି, ମଦ ଲୁଚେଇ ଛୁପେଇ ବିକୁଛନ୍ତି, 200ରୁ ଅଧିକ ମଦ, ମୁଁ ଆଜି ମୁଁ ତ ନିଜେ ସରଜାମିନ, ମୁଁ ନିଜେ ଆଜି ସେ ପୋଖରୀରୁ ମଦ କାଢ଼ିଥିଲି ଏବଂ ତାଙ୍କରି ମା' ମୋ ହାତରୁ ମଦ ବୋତଲ ଛଡ଼େଇ ନେଇଯାଇଛି। ମୁଁ ଆପଣଙ୍କୁ ଦେଖେଇଲି ମୋ କ୍ଷତ ସ୍ଥାନ। ତ କେଉଁ ପରିପ୍ରେକ୍ଷୀରେ ଠିକ୍, ଆପଣ ଏଇଟା କମେଣ୍ଟରେ ପଚାରନ୍ତୁ। ଏବଂ ଆମ ଘର ପାଖରେ ପୋଲିସ ଷ୍ଟେସନ, ଏଠି ପୋଲିସ କ'ଣ କରୁଛି? ରାତି ନାହିଁ, ଦିନ ନାହିଁ, ଖୁଲମ ଖୁଲା ମଦ ବିକ୍ରି ଚାଲିଛି। ଏଇଭଳି ରାଜନୀତି, ଏଇଭଳି ଆମର ଆଇନ କାନୁନ, ଏଇଭଳି ଆମର ପ୍ରଶାସନ। ତ ଆପଣଙ୍କ ପକ୍ଷରେ କେଉଁଟା ଠିକ୍ ଲାଗୁଛି ପବ୍ଲିକ୍, ଆପଣ କମେଣ୍ଟରେ କୁହନ୍ତୁ। ଏବଂ ଏଇଭଳି ଇଲିଗାଲି ମଦ ବିକିବା, ଥାନାରୁ 3 ମିନିଟ୍ ଖଣ୍ଡ ହେବ ରାସ୍ତା ତାଙ୍କ ଘର, ଥାନା ପାଖରେ କହିଲେ ଚଳେ। ଏଇଭଳି ଥାନା ପାଖରେ କ'ଣ ମଦ ଇଲିଗାଲି ବିକିବା କ'ଣ ଠିକ୍? ଏଇଟା କେଉଁ ପରିପ୍ରେକ୍ଷୀରେ ଠିକ୍, ଆପଣମାନେ କମେଣ୍ଟରେ କୁହନ୍ତୁ। ଏବଂ ଆପଣଙ୍କର ବହୁ ମାତ୍ରା ସପୋର୍ଟରେ ମୁଁ ଏଇଭଳି ଭିଡ଼ିଓ ଆପଣଙ୍କୁ ଏକ୍ସପୋଜ୍ ସବୁ ଭିଡ଼ିଓ, ଏଇଭଳି ଇଲିଗାଲି କେଉଁଠି ମଦ ବିକ୍ରି ଚାଲିଛି, ଇଲିଗାଲି କେଉଁଠି କ'ଣ ଚାଲିଛି, ମୁଁ ଦେଖେଇବି ମୋ ଚ୍ୟାନେଲରେ। ତ ଭାଇ, ଆପଣମାନେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ମୋତେ ବହୁ ପରିମାଣରେ ସପୋର୍ଟ ଦିଅନ୍ତୁ ଏଭଳି ଏକ୍ସପୋଜ୍ ଭିଡ଼ିଓ ଆଣିବା ପାଇଁ।